ମୁଁ ବାହାରେ ଠିଆ ହୋଇଥାଏ ସନ୍ଧ୍ୟା ସମୟ। କେଉଁଠି ଥିଲା କେଜାଣି କଳାହାଣ୍ଡିଆ ମେଘଟା ଆସି କୁଆପଥର ସହ ନାଦି ଦେଇଗଲା ପୁଳାଏ। ଘର ଆଗରେ ଆମ୍ବ ଗଛଟାଏ। ଛୋଟିଆ ଛୋଟିଆ ଆମ୍ବ ଗୁଡ଼ାକ କୁଆପଥର ମାଡ଼ରେ ମାଟିରେ ଲଟୁଥାନ୍ତି। ଆଉ କେତେକ ଡାଳକୁ ଡାଳ ଜାବୁଡ଼ି ଧରି ସେମିତି ଓହଳୁଥାନ୍ତି। ଗଛଟା ଯେ ତା'ର ମା, କିନ୍ତୁ ସେ ବି ଲାଚାର। ଛୁଆ ଆମ୍ବକୁ ଧରି ରଖିବା ପାଇଁ ଅନବରତ ଚେଷ୍ଟା କଲା, କିନ୍ତୁ ପାରୁନଥାଏ। ଆଉ ଯେଉଁ ଆମ୍ବଗୁଡ଼ିକ ପବନ କୁଆପଥର ମାଡ଼ରେ ମଧ୍ୟ ସେମିତି ଝୁଲିକି ଥାନ୍ତି, ମୁଁ ଲକ୍ଷ୍ୟ କଲି, ତାହା ସେମାନଙ୍କର ପାରିବା ପଣିଆ ଆଉ ଧୈର୍ଯ୍ୟ ସାହସ। କାରଣ ପ୍ରଳୟ ସମୟରେ ନିଜକୁ ନିଜେ ବଞ୍ଚାଇବାଟା ହିଁ ସାର। ସେଇ ଆମ୍ବ ଗଛ ଭଳି ବାପା ମା ତ ଆମକୁ ଜନ୍ମ ଦିଅନ୍ତି, ବଡ଼ କରନ୍ତି, ଯାହା ଦରକାର ସବୁ ସରଞ୍ଜାମ ଆଣନ୍ତି। କିନ୍ତୁ ଏସବୁ ବାଦେ ଆମେ ଆମର ଲକ୍ଷ୍ୟକୁ ପାଇବା ପାଇଁ ଧୈର୍ଯ୍ୟ ସାହସ ଆଉ ନିଜର ପାରିବା ପଣିଆକୁ ଧରି ଚାଲିବାକୁ ହେବ। ତା ନହେଲେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଯେପରି ସେଇ ଆମ୍ବ ଗଛ ବା ଆମ୍ବଗୁଡ଼ିକ ଡାଳରେ ରହିଲେ ସେମାନେ କିଛି ଦିନ ପରେ ପାଚିବେ, ଆଉ ତା'ର ମିଠା ପଣିଆରେ ସମସ୍ତଙ୍କ ପ୍ରିୟ ପାତ୍ର ହେବେ। ଆମ ଜୀବନ ମଧ୍ୟ ସେଇଭଳି। ସେଇ ଆମ୍ବ ଗଛର ଆମ୍ବ ଭଳି ମିଠା ଦେବା ନା ମାଟିରେ ଲୋଟିବା, ଏହା ଆମମାନଙ୍କ ହାତରେ।